जय जगन्नाथ सांग मैंने स्वागत करुच्ची आउ एक वीडियो रे वीडियोटी हूँ आज आम जो बुलेट रो जो क्लासिक 350 मॉडल रो तार जो ब्रेक रोचे ब्रेक रो तार साउंड इश्यू रोचे एटार जो ड्रम ब्रेक रो साउंड टा चलतु मुझे आपको देखी दूसरी केमिति ता साउंड टा होचे आउ एटा थरे होनी आपण माने जेतेबेले भी गाड़ी चलेबे जदि ब्रेक मारिबे ताले साउंड पूरा भयानक साउंड होची जहाँ पई बहुत प्रॉब्लम होची। 2 ଲକ୍ଷ 2.5 ଲକ୍ଷ ଟଙ୍କା ଦେଇକି ବାଇକ୍ କିଣିବେ କିନ୍ତୁ ସେମାନେ ସଲ୍ୟୁସନ କହୁଛନ୍ତି ଡ୍ରମ୍ ବ୍ରେକ୍ ମାନେ ସାଉଣ୍ଡ ହବ ସାଉଣ୍ଡ ଯାହା ହେଲେ ବି ରହିବ ହେଲେ ଟିକେ ହେଲେ ସାଉଣ୍ଡ ହେଲେ ତାକୁ ଆମେ ଇଏ କରିପାରିବା ଆଡଜଷ୍ଟ କରିପାରିବା କିନ୍ତୁ ଏଇଟା ଯୋଉ ସାଉଣ୍ଡ ହଉଛି ବହୁତ ପ୍ରୋବ୍ଲେମ ହଉଛି ଇରିଟେଟ୍ ଲାଗୁଛି ତ ଆଉ ତାକୁ ଆମେ ହଉଛୁ ଏଲଓଏଲ ରେ କନଭର୍ଟ କରିବା ଆଉ ସେଥିପାଇଁ ମୁଁ ଆଜି ସୋରୁମ ରେ ନେଇକି ଗାଡ଼ି ଦେବି ଆଉ 1 ୱିକ୍ ପରେ ଆଉ ଗୋଟେ ଭିଡ଼ିଓ ଆସିବ ୟୁଟ୍ୟୁବ ରେ ତ ଆପଣ ମାନେ ତାକୁ ପୁରା ଦେଖିବେ ଆଉ ପୁରା ଦେଖିଲା ପରେ କେମିତି କ'ଣ ମଡିଫାଇ ହେଲା ଆପଣ ମାନଙ୍କ ପାଖରେ କେତେ ଜଣଙ୍କ ପାଖରେ ଏଇଭଳି ବୁଲେଟ୍ ଅଛି ତ ସେଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ କୋଉ ମାନଙ୍କର ଏଇ ବ୍ରେକ୍ ସାଉଣ୍ଡ ଇସ୍ୟୁ ରହୁଛି ସେଟା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ତାର ସଲ୍ୟୁସନ କ'ଣ ଚାଲନ୍ତୁ ଆମେ ଜାଣିବା। ତ ସାଙ୍ଗମାନେ ଯେମିତିକି ଆପଣମାନେ ଜାଣିଥିବେ ଏଇ ଯେଉଁ ଡ୍ରମ୍ ବ୍ରେକ୍ରେ ଯେଉଁମାନଙ୍କର ସାଉଣ୍ଡ ହେଉଛି ତ ଆର ସଲ୍ୟୁସନ୍ ସୋରୁମ୍ରେ ଯାଇକି ବି ମୁଁ ଆ ପାଇଁ ବହୁତ ଥର ଟ୍ରାଏ କରିସାରିଛି ହେଲେ କିଛି ସଲ୍ୟୁସନ୍ ମିଳିଲାନି। ସେମାନେ କହିଲେ କି ଡ୍ରମ୍ ବ୍ରେକ୍ ସାଉଣ୍ଡ ରହିବ ତ ତା ପାଇଁ ଆମକୁ ଏଇଟା ମଡିଫାଇ କରିବା ପାଇଁ ପଡ଼ିବ ଆଇଦର ଆପଣ ଆକୁ ଡିସ୍କ କରିବେ ଡିସ୍କ ବ୍ରେକ୍ କରିବେ ଆଉ ଦେଲେ ଯାଇକି ଆପଣଙ୍କର ଠିକ୍ ରହିବ ଆଉ ଏଲୋହିଲ୍ କରିଦେବେ ଯଦି ଆହୁରି ବେଟର୍ ରହିବ ଏଲୋହିଲ୍ ସହିତ ଡିସ୍କ କରିଦେବେ ତାହେଲେ ଯାଇକି ଆର ସଲ୍ୟୁସନ୍ ଅଛି ନହେଲେ ଆପଣଙ୍କର ଆଉ ସଲ୍ୟୁସନ୍ ନାହିଁ ବ୍ରେକ୍ରେ। ତ ମୋର ଏଇ ଜିନିଷ ପ୍ରୋବ୍ଲେମ୍ ହେଉଛି ମାନେ 3 ବର୍ଷ 3.5 ବର୍ଷ ହେଲା ଏଇ ପ୍ରୋବ୍ଲେମ୍ ହେଉଛି ତ ଆପଣମାନଙ୍କର ଯଦି ଏଇଭଳି ବ୍ରେକ୍ ପ୍ରୋବ୍ଲେମ୍ ହେଉଛି ତାହେଲେ ତାକୁ ଆପଣ ମଡିଫାଇ କରନ୍ତୁ ଆଉ ଆପ୍ରୋକ୍ସିମେଟଲି 25 ରୁ 30 ହଜାର ଭିତରେ ଖର୍ଚ୍ଚ ହେବ ଏଲୋହିଲ୍ ଯଦି ଆପଣ କରୁଛନ୍ତି ତ ଏଇଟାକୁ ମୁଁ ଆଜି ଡିସ୍କ ବ୍ରେକ୍ରେ କନଭର୍ଟ କରିବି ଏଲୋହିଲ୍ରେ କନଭର୍ଟ କରିବି